हाय फ्रेंड्स, नमस्कार। वेलकम टू श्रुतिस गैलरी। आ गोटे फ्रेश वाला ब्लॉग को आप बहुत बहुत वेलकम। तो मु छात उपर आस केमती बुलूची। ये आम सब मस्त मस्त सब फुल फुटी। देखिए येलो मंदार अच्छी बढ़िया बढ़िया सब। ये भी देखो वेराइटी वेराइटी रो फ्लावर अच्छी। तो आज हूँ शुक्रवार। शुक्रवार आम साधा ही बनाऊ, साधा ही खाऊ। तो साधा ही बना है। मु घर को जाकि तले देखा वर्षा होउची और छाड़ुची। वर्षा पाई सब काम फ्लॉप। वर्षा होउची छाड़ुची चली तार। देखिपे ये गोटे लेंबू गछ जोटा केमती कुंडिया लगाई। कौन हो जानी तार केत फल होते होनी। छोट छोट साइज फल होते भी बड़ होनी। फूल भी लगी, फूल भी है फल एमती आ। तो आज शुक्रवार साधा जेहेतु भात आउटी डाली आउ पांपड़ आउ कलरा भजा बैगन टमाटो चकटा आउ भेंडी खटा बस एतिकी मु खाई मस्त कथा हो। आम तो खाई पी सारिकी शोई पड़ू। ये संध्या हो जाइए। मु संध्या झुणा दौची ठाकुर पाखे टे झुणा देले कौन कि भल लगे, शांति लगे टिके मन को। केबे केबे दे दिए, सबुदिन तो रेगुलाली दिएनी, दे दिए 2-3 दिन गैप रे दे दिए माँ पाखे। एबे तो फिलहाल संध्या हो जाइए। तो मु संध्या बेले टिके पांपड़ छाणी दूची आउ चाहा पांपड़ चाहा टिके बन देखी खाइबा। पांपड़ एक्चुअली आम खरा बेले ही खाई बहुत भल लगुला। छोट छोट पांपड़ ना बढ़िया लगुच। छोट छोट कुनी कुनी पांपड़ एमती बहुत टेस्ट लगुच। टिके अच्छी कौन कह सब लंका टिके पड़ी, कुटी मिर्च टाइप टिके पड़ी से गुड़ा बेस बढ़िया लगुच। एक्चुअली ना पांपड़ एत टेस्ट लगुच। जो आनी गोटे नॉर्मल चॉकलेट बम पूरा फुल थिला आपको मुझे खाई सारे पूरा अधी ही कर सारे। बहुत टेस्ट लगुच। टिके जो लंका पड़ी तादेह से सब बेसी टेस्ट लगुच। राग राग टिके लगुच ना भल लगुच खाइया को। सांग मैंने आबे चलू ए माँ को भसाणी देखा देखिया माने आम तो केवे देखिनु फास्ट टाइम आमर एठी। तो देखिया केमती कौन भसाणी ये हो देखा। एबेठू तो आम घर जस्ट बाहरलु कि नहीं तो देखिलुनी। चलु तो देखिया कौटी केमती कौन हो। देखी चलतु केते मूर्ति आगक अच्छी। बहुत भल लगिला आज बुलिकी। मु देखा आपण मैंने गणतु आते मूर्ति अच्छी केते लोक बहुत भिड़ थिला। ओहो ये तो सब रिमिक्स वाला डांस कर। पूजा केते दिन करेंगे जो दिन विसर्जन दिन भसाणी दिन से दिन चलला असली रूप 2-3 दिन भक्ति तापर चलला। ये मस्त सब प्रोग्राम होता है। लाइट वाइट टिके लगी भल लगुच।
ସେପଟେ ବେଶୀ କଷ୍ଟ ଦେଖିକି ଲାଗିଲା ଏତିକି ପୋଲିସ ମାନଙ୍କୁ ସେମାନେ ଏନ୍ଜୟ ହିଁ କିଛି କରିପାରୁନଥିଲେ ସତରେ ତାଙ୍କ ଲାଇଫ୍ଟା କେତେ କଷ୍ଟ ଆମେ ଭାବନ୍ତି ହଁ ଭଲ ଜବ୍ ସିଏ କିନ୍ତୁ ସେମାନେ ବହୁତ କଷ୍ଟ କରନ୍ତି ହୋଇରେ ହାଇରେ ହେଇକରି ତାଙ୍କ ଦିନ ରାତି ସବୁ କଟିଯାଉଛି ପୂଜା ପାଇଁ ସିଏ ଆଉ କ'ଣ ତାଙ୍କ ଛୁଆ ପିଲାଙ୍କୁ ନେଇକି ବୁଲେଇବେ ଇଏ ବି ଦେଖନ୍ତୁ ମାଆଙ୍କର ଆଉ ଗୋଟେ ମେଢ଼ ଏମିତି କେତେ ମେଢ଼ ଅଛି ଦେଖନ୍ତୁ ସିଂହ ବାଜା ବାଜୁଛି ଏଠି ବି ଗୋଟେ ଟାଇପ୍ର କ'ଣ ସିଂହ ବାଜା ଲୋକ ତ ଡ୍ୟାନ୍ସ କରୁଛନ୍ତି ବଢ଼ିଆ ଆଉ ଦେଖନ୍ତୁ ଇଏ ବି ମାଆଙ୍କର ଆଉ ଗୋଟେ ମୂର୍ତ୍ତି କହିଲି ନା ଆପଣଙ୍କୁ ଆପଣ ଗଣନ୍ତୁ ମୁଁ ଦେଖାଉଛି ଇଏ ବି ଆଉ ଗୋଟେ ଦେଖନ୍ତୁ କେତେ ଲୋକ ରାସ୍ତାରେ କେତେ ଭିଡ଼ ଦେଖନ୍ତୁ ଯଦି ବସ୍ ଆସିବାରେ ଆଜି ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଇଛି ସେ ଯାଇପାରିବେନି ଏତେ ଜଲ୍ଦି କ୍ରସ୍ କରିକି ଏମାନଙ୍କୁ ସବୁ ଆଇସ୍କ୍ରିମ୍ ଗୁପଚୁପ୍ ସବୁ ତାଙ୍କର ବଢ଼ିଆ ବେପାର ନା ଆଉ ଏଇ ସମୟରେ ପୁରା ଜନସମୁଦ୍ର ହେଇଯାଇଛି ଏଠି ଦେଖୁଛି ଆଗକୁ ଆଗକୁ ବଢ଼ିଆ କ୍ଲିପ୍ ଅଛି ଟିକେ ମିସ୍ ବି କରିବେନି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିବେ ଗୋଟେ ବଢ଼ିଆ ଫନି ମୁମେଣ୍ଟ ଅଛି ମୁଁ ଦେଖାଉଛି ମାଆଙ୍କର ତ ମେଢ଼ ଦେଖିଲେ ମୁଁ ବୁଲିକି ଦେଖେଇଲି ଆପଣ ବାସ୍ ଘରେ ବସିକି ଦେଖିଲେ ଠିକ୍ ଅଛି କିନ୍ତୁ ଗୋଟେ ଫନି ମୁମେଣ୍ଟ ଲାଷ୍ଟକୁ ରହୁଛି ତାକୁ ମିସ୍ ବି କରିବେନି ହେଲା କି ଦେଖନ୍ତୁ ମୁଁ ଦେଖାଉଛି ଯେଉଁଟା ଦେଖିକି ମୁଁ ଏତେ ହସି ହସି ପୁରା ପେଟ ଦରଜ ହେଇଯାଇଛି ଶିବ ବାବାଙ୍କର ମୂର୍ତ୍ତି ଆଉ ଏଠି ତ ଲୋକମାନଙ୍କର କ୍ରେଜ୍ ନା ପୁରା ଉପର ଲେବୁଲ୍ର ଥିଲା ଲୋକମାନେ ପୁରା ହଁ ଇଏ ଭାଇ ତାଙ୍କର କ୍ୟାମେରାରେ ସୁଟିଂ କରି ଚାଲିଛନ୍ତି ଲୋକ କମ୍ କ୍ୟାମେରା କିନ୍ତୁ ବେଶୀ ଯେମିତି ମୁଁ ଗୋଟେ ଆଉ ମୁଁ ତ ଭିଡ଼ିଓ କରିବି ବୋଲି ହିଁ ଯାଇଥିଲି ବେକରେ ଗୋଟେ ଗାମୁଛା ପକେଇ ଦେଇଛନ୍ତି ଇଏ ବି ମାଆଙ୍କର ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାନେ ଆଖି ହିଁ ଫେରୁନି ମାଆଙ୍କୁ ଦେଖିଲେ ନା ପୁରା ଚାହିଁକି ରହିବାକୁ ଇଚ୍ଛା ହେଉଛି ଏଠି ସବୁ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ମେଲୋଡ଼ି ଟାଇପ୍ର କ'ଣ ହେଉଛି ସବୁ ଆଉ ମାଆଙ୍କ ମୂର୍ତ୍ତି ପାଖରେ ମାନେ ସବୁ ଡ୍ୟାନ୍ସ କରୁଛନ୍ତି ଓହୋ ଆସିଗଲେ ମେନ୍ ମୁମେଣ୍ଟ ଯେଉଁ ମୁଁ କହୁଥିଲି ଏଇଟା ହେଉଛି ସେ ଦେଖନ୍ତୁ ଏ ମାଉସୀର ଡ୍ୟାନ୍ସକୁ ଦେଖନ୍ତୁ ଆଉ ଯାହା ସବୁ ବାକି ତାକୁ ଛାଡ଼ିକି ମାଉସୀଙ୍କ ଡ୍ୟାନ୍ସକୁ ଦେଖନ୍ତୁ କେତେ ଲୋକ ସେଠି ଅଛନ୍ତି ମାଉସୀ ତାଙ୍କର ଆଗ ପଛ କିଛି ନ ଭାବିକିରି ଡ୍ୟାନ୍ସ କରୁଛନ୍ତି ଯେମିତି ଅପେକ୍ଷା କରିଥିଲେ ଏଇ ଦିନକୁ ଓହୋ କ'ଣ ସେ ଗୀତ ବାଜୁଥିଲା ତ ଗୀତ ମୁଁ ପକେଇ ପାରିଲି ଓ ଏଇ ଭାଇ ତ ପୁରା ପାଗଳା ହିଁ ହେଇଯାଇଛନ୍ତି ଓ ମାଇ ଗଡ୍ ଏଇ ମୁମେଣ୍ଟ ବି ଦେଖିବାକୁ ଥିଲା ମାଉସୀ ତ କିଛି ଆଗ ପଛ ନ ଭାବିକିରି ଡ୍ୟାନ୍ସ କରୁଛି ତାକୁ ତା ମୁହଁକୁ ହିଁ ଦେଖନ୍ତୁ କେତେ ସ୍ମାଇଲ୍ ବାସ୍ ଲୋକମାନେ ସବୁକିଛି ଛାଡ଼ିକିରି ଆର ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲେ ଥକିଗଲା ବୋଧେ ମାଉସୀଟା ମୋର ଏଠି ବି ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଏଠି ସବୁ ମିଡ଼ିଆ ଭାଇମାନେ ଆମର ବାଇଟ୍ ନେଉଥିଲେ ସେ ଅଙ୍କଲ ବି ବହୁତ ଖୁସି ଅଛନ୍ତି ବହୁତ ଖୁସିରେ ହିଁ ବାଇଟ୍ ଦେଉଛନ୍ତି ଦେଖନ୍ତୁ ଏଠି କେତେ ସାରା ଏଠି ମୋର ଆକ୍ଚୁଆଲି କଲେକ୍ଟର ପଡ଼ିଆରେ ହିଁ ସବୁ ମୂର୍ତ୍ତି ମାନେ ଯେତିକି ଏଠି ଥିଲେ ନା ସବୁ ମୂର୍ତ୍ତି ଗୋଟେ ଜାଗାରେ ଆସିକି ଏକାଠି ହେଉଥିଲେ ତାପରେ କ'ଣ ହେବ ମୁଁ ଜାଣିନି ମୁଁ ତ ଏତେ ସମୟ ରହିଲିନି ଦେଖାଉଛି ଦେଖନ୍ତୁ କେତେ ଲୋକ ଦେଖନ୍ତୁ ଏବେ ତ ମୁଁ ଦେଖିଲି ଆପଣମାନଙ୍କ କାମ ହେଉଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି କମେଣ୍ଟସ୍ ତ ନିହାତି କରିବେ ଓକେ।